ନମସ୍କାର ଦର୍ଶକ ବନ୍ଧୁ ଚଳିତ ଥରର ବିଧାନସଭାର ମୌସୁମୀ ଅଧିବେଶନକୁ ଯଦି ଆପଣମାନେ ଲକ୍ଷ୍ୟ କରିଛନ୍ତି ପ୍ରଥମରୁ ଗୃହ ଚାଲିପାରିଲା ନାହିଁ ହୁଏତ ଆପଣମାନେ ଭାବିଥିବେ ଯେ କେଉଁ କେଉଁ ପ୍ରସଙ୍ଗକୁ ନେଇକି ଅନ୍ତତଃ ପକ୍ଷେ ଗୃହ ଚାଲିବାର ଆବଶ୍ୟକତା ରହିଛି ଶାସକ ଦଳ ଏବଂ ବିରୋଧୀ ଦଳ ଉଭୟଙ୍କର ଏ ଅଧିବେଶନରେ କେଉଁ ପ୍ରକାର ଭୂମିକା ରହିବା କଥା ଯଦି ଅଧିବେଶନ ଆରମ୍ଭରୁ ଆପଣ ଦେଖିବେ ଦୁଇ ତିନୋଟି ଘଟଣାକୁ ନେଇକି ଭାରତୀୟ ଜନତା ପାର୍ଟି ଯିଏକି ଏଠି ପ୍ରମୁଖ ବିରୋଧୀ ଦଳ ସିଏ ଗୃହରେ ହୋହଲ୍ଲା କଲେ ଏବଂ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଲା ପରବର୍ତ୍ତୀ ସମୟରେ ଚେଷ୍ଟା କରାଗଲା ଅନ୍ତତଃ ପକ୍ଷେ ଗୃହକୁ ସ୍ୱାଭାବିକ ପରିସ୍ଥିତିକୁ ଫେରାଇ ଆଣିବା ପାଇଁ ପୁଣି ଦିନେ ଦୁଇ ଦିନ ଗୃହ ସ୍ୱାଭାବିକ ଭାବରେ ଚାଲିବା ପରେ ହଠାତ୍ ଆଜି ମଧ୍ୟ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଲା ସେ ବ୍ୟତିକ୍ରମ ହେଉଛି ଯେ ବାଚସ୍ପତି নিজ প্রকোষ্ঠর গৃহ ভিতরক আসিপারে না বাধাপ্রাপ্ত বাধাপ্রাপ্তলা এবং কারণ হচ্ছে যে গোটিয়ে প্রসঙ্গে মূলতবি নোটিস দিয়া যাই কিন্তু সে প্রসঙ্গ আলোচনা হলানা তে আপন মানে চিন্তা করন্তু যে গোটে বিরোধী দলর ভূমিকা গণতন্ত্রের কণ এবং বিধানসভা ভিতরে কণ এবং বাহার কণ হবার আবশ্যকতা রয়েছে কিন্তু গোটি বিরোধী দল তারা নৈতিক দায়িত্বক তুলেওছে কি না আও যে প্রকারে আপনার দেখবে বিগত দিন করে অধিবেশন চালছে এবং বিরোধী দল ভূমিকা সামনা আসছে আপনার মানে দেখি ওড়শা বাসী ভালোভাবে দেখুছেন যে গোটি প্রমুখ বিরোধী দলর ভূমিকা কম হওয়া দরকার আন হচ্ছে কেবল গোটিয়ে কথা অন্তত পক্ষে অনুভব করা যারতীয় জনতা পার্টি এটি যা করছি অর্থাৎ ওড়িশে যা করছি কেন্দ্রের যেতবাদ শাসন রয়েছে তাঁর দল ক্ষমতার রয়েছে সেটি আউ গোটি

ଯେ ଏହି ସ୍ତରକୁ ଅନ୍ତତଃ ପକ୍ଷେ ନିର୍ବାଚିତ ଲୋକପ୍ରତିନିଧିମାନେ ଯିବା ଉଚିତ ନୁହେଁ ବା ଗଲେ ଗଣତନ୍ତ୍ରର ଗାରିବା କ୍ଷୁର୍ଣ୍ଣ ହେବ ଏକଥା ଯେତେବେଳେ ସଂସଦରେ ଦେଖିବାକୁ ମିଳୁଛି ଭାରତୀୟ ଜନତା ପାର୍ଟି ସରକାରରେ ରହିଛି ଏବଂ ଏହି ପ୍ରକାର ଗୋଟିଏ ଚିତ୍ର ସେଠି ଦେଖିବାକୁ ମିଳୁଛି ସଂସଦରେ ଆଉ ଗୋଟିଏ ଚିତ୍ର ଆପଣ ଦେଖନ୍ତୁ যে গত সংসদ অধিবেশন যদি চালি পারলা পার্লাহ কংগ্রেস সমেত মুখ্য বিরোধ দল কংগ্রেস এবং তা সমেত অন্যান্য বিরোধী দলগুড় যে প্রকার ভাবলে গৃহক চলাইব দে ভারতীয় জনতা পার্টি সেটি কলা ভারতীয় জনতা পার্টি যেহেতু শাসক দল রয়েছে সে অপিল কলা এবং আপনার দেখিপারে বিভিন্ন গণমাধ্যমে এনেক খবর প্রধানমন্ত্রী নিজে অপিল কলে বিরোধী দলকে যে অন্তত পক্ষে কার্যের সহায় ହୁଅନ୍ତୁ ଗୃହ କାର୍ଯ୍ୟରେ ସହାୟତା କରନ୍ତୁ ଗୃହକୁ ସୁଚାରୁ ରୂପେ ଚାଲିବାକୁ ଦିଅନ୍ତୁ ଏ ଅପିଲ ଆଉ କେହି କରିନଥିଲେ ଭାରତୀୟ ଜନତା ପାର୍ଟିର ଯିଏ ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହମନ୍ତ୍ରୀ ଏବଂ ତାଙ୍କର ସଭାପତିଙ୍କ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଅପିଲ କରିଥିଲେ ଯେ ଗୃହ କାର୍ଯ୍ୟକୁ ଚଳାଇବାକୁ ବିରୋଧୀ ଦଳ ଦେବା କଥା କିନ୍ତୁ ହେଲା ନାହିଁ କଂଗ୍ରେସର ଆଚରଣ ଏବଂ ଉଚ୍ଚାରଣ ଯାହା ରହିଲା ସଂସଦ ଅଧିବେଶନ ସମୟରେ ଠିକ୍ ଆଜିର ବିଧାନସଭା ଅଧିବେଶନରେ ମଧ୍ୟ ଏକଥା ସ୍ପଷ୍ଟ ହେଲା ଯେ କଂଗ୍ରେସ ତାର ଆଚରଣ ବା ଉଚ୍ଚାରଣରେ परिवर्तन गरेको प्रस्तुत नुहेँ अर्थात सठी विरोधी दल हिसाब हिसाबले जो दायित्व निभाउँछ एमुख विरोधी दलहरू खसिक केवल गोट विरोधी दल हिसाब हिसाबले काम कलापे दल दलर बुद्धि उदय हौ नै सही प्रकार आचरण अर्थात अर्थात् जोतिपो प्रमुख विरोधी दल संख्या संख्या दाकु प्रस्तुत हेले से कथा बुझिला पर्न्त दल एवं दल तार जहा जहाँ रखिरा कनैस प्रकार परिवर्तन गरेको प्रस्तुत नुहेँ अर्थात संसद वि बन्द ବିଧାନସଭା ବି ବମ୍ କୌଣସି ପ୍ରକାର ଆଲୋଚନା ବା ଗଠନମୂଳକ ପରାମର୍ଶ ବିରୋଧୀ ଦଳ ହିସାବରେ ଦେବା ପାଇଁ କଂଗ୍ରେସ ଚାହିଁଲା ନାହିଁ କିନ୍ତୁ ଭାରତୀୟ ଜନତା ପାର୍ଟିର ଆଚରଣ ଏବଂ ଉଚ୍ଚାରଣ ଏଭଳି ହେବ ଏ ଆଶା ମଧ୍ୟ କରାଯାଏ ନାହିଁ କାରଣ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କ୍ଷମତାରେ ରହିଛି ଅପିଲ୍ କରୁଛି ବିରୋଧୀ ଦଳକୁ ଯେ ସେମାନେ ଆସନ୍ତୁ ଆଲୋଚନାକୁ ଆଲୋଚନା ଚାଲୁ ଏବଂ ଗୃହର ଗାରିମା ନଷ୍ଟ ନ ହେଉ କିନ୍ତୁ ତା'ର ଠିକ୍ ଅପୋଜିଟ୍ ଅର୍ଥାତ୍ ତା'ର ଆଉ ଗୋଟିଏ ସ୍ୱଭାବ ପ୍ରକଟିତ ହେଉଛି ଓଡ଼ିଶା ବିଧାନସଭା ଭିତରେ ଓଡ଼ିଶା ବିଧାନସଭାରେ ସେହିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଆଚରଣ ଉଚ୍ଚାରଣ ହେବା କଥା ଯେହେତୁ ତା'ର ଶୀର୍ଷ ନେତୃତ୍ୱ ଚାହୁଁଛନ୍ତି ତେଣୁ ତାଙ୍କର ଆଚରଣ ଉଚ୍ଚାରଣ ସେହିଭଳି ଭାବରେ ହେବା କଥା କିନ୍ତୁ ଏଠି ପ୍ରମୁଖ ବିରୋଧୀ ଦଳ ମାନ୍ୟତା ପାଇବା ପରଠାରୁ ଦୁଇ ହଜାର ଉଣେଇଶ ପରଠାରୁ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଅନ୍ତତଃ ପକ୍ଷେ କେନ୍ଦ୍ରୀୟ ନେତୃତ୍ୱ ସହିତ ଗୋଟିଏ ସହମତି ନାହିଁ ଆଚରଣ ମଧ୍ୟ ସମାନ ନୁହେଁ ଉଚ୍ଚାରଣ ମଧ୍ୟ ସମାନ ନୁହେଁ ପାର୍ଲାମେଣ୍ଟରେ ଗୋଟିଏ କଥା ଓଡ଼ିଶା ବିଧାନସଭାରେ ଆଉ ଗୋଟିଏ କଥା ବିଭିନ୍ନ ସମୟରେ ଏ ବାବଦରେ ଆମେ ଆଲୋଚନା କରିଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଭିତରେ ଯେଉଁ ବଡ଼ ଫରକ ତାହା ଆପଣ ମଧ୍ୟ ଅନୁଭବ କରିଛନ୍ତି ଏବଂ ଏହି କ୍ଷେତ୍ରରେ ଆପଣ ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ସେଠି ଅନୁରୋଧ କରୁଛନ୍ତି ସେଠି ଗୋଟିଏ ଆବେଗପୂର୍ଣ୍ଣ କଥା କହୁଛନ୍ତି ଉପରାଷ୍ଟ୍ରପତି ସେଠି ଭାରତୀୟ ଜନତା ପାର୍ଟିର ଏକାଧିକ ସାଂସଦ ମଧ୍ୟ କଂଗ୍ରେସର ଏହି ପ୍ରକାର ନୀତିକୁ ଏହି ପ୍ରକାର ଆଚରଣକୁ କଡ଼ା ଭାଷାରେ ନିନ୍ଦା କରୁଛନ୍ତି କିନ୍ତୁ ଏଠି ହେଉଛି କ'ଣ এটি লাগুচ যে গোটিয়ে রাস্তায় দুইটি যাক রাজনৈতিক দল অত জনে প্রমুখ বিরোধী দল এবং অন্য জনে সহযোগী বিরোধী দল তেম লাগুছে যে কংগ্রেস রাস্তায় ভারতীয় জনতা পার্টি জিবা পাই বোধুয়ে মনস্থ করেছি যাহা ওড়িশা বিধানসভার एज घटण अन्ततपक्ष प्रमाणित होला आउँछ पचारि प्रसङ्ग नला बुडी प्रसङ्गले आलोचना हुन्छ गृह र आइन शृङ्खला बाबले आलोचना हुन्छ कि गुरुत्वपूर्ण प्रसंग गुतत्वपूर्ण प्रसङ्ग जति आड्र तृतीय लहर एक गुरुत्वपूर्ण प्रसंग राज्य सरकार कोभिड म्यानेजमेन्ट किभली गरिन्छ तार विधान चर्चा हवार आवश्यकता र प्रसङ्गले ना विजेपि ना कङ्रेस कभर आलोचना पर्नु आन्धन दरबृद्धि देखिए पेट्रोल डिजेल् रन्धन ग्यास र दरबृद्धि गुर्व प्रसङ्ग हान्डिसा आरम्भ

ভ্যাকসিন পলি যা সারা দেশে কংগ্রেস দল বিরোধ করু কংগ্রেসর সর্বোচ্চ নেতা সোনিয়া গান্ধী কুহতু রাহুল গান্ধী কুহতু এবং অন্য বরষ্ঠ নেতা মানে ভ্যাক্সিন যোগাণকি এবং কেন্দ্র সরকার ভ্যাক্সিন যোগাণ আভিমুখ্যি সমালোচনা করছেন সে বাবদে ওড়িশা কংগ্রেস মধ্য আলোচনা আসু আসুনা তেমন এতে গুড়ি গুরুত্বপূর্ণ প্রসঙ্গ এবং সময় কম রয়েছে বা সময়ের স্বল্পতা এবং প্রসঙ্গ অধিক রয়েছে এটি গোটি দুইটি যাক দল কংগ্রেস এবং ভারতীয় জনতা পার্টি জনে প্রমুখ বিরোধী দল এবং আউ জন ବିରୋଧୀ ଦଳ ଏ ଦୁଇ ଜଣ ଯାକର ଯେଉଁ ପ୍ରକାର ଭାବରେ ଆଚରଣ ରହୁଛି ଗୃହ ଭିତରେ ୟାକୁ ଗୃହ ବାହାରର କୌଣସି ଲୋକ अर्थात् ओडावासी जो निर्वाचित गरिकी तर लोकप्रतिनिधि को पठाइन्छ कङ्ग्रेस र विधाकि पठान्छ भारतीय जनता पर्ट विधायक से गरि पठाइसँग कशा कि दल र आमुख्य चिन्ता प्रकट गरे कि नै बाचस्पति अटकैकि रकि बाचस्पति घेराउ विधानसभा चाहिँ नदेवा प्रमुख प्रसङ्ग गुडिक न उठैवा चेष्टा यही हल्ला भएर गृह सरी सरि ତେଣୁ ଗୋଟିଏ ବିରୋଧୀ ଦଳର ନୈତିକତାକୁ ଯଦି ଆମେ ପଚାରିବା ଯେ ବିରୋଧୀ ଦଳର ନୈତିକତା କ'ଣ ହେବା ଦରକାର ବିରୋଧୀ ଦଳର ଭୂମିକା କ'ଣ ହେବା ଦରକାର ଲୋକମାନେ କାହିଁକି ନିର୍ବାଚିତ କରିକି ପଠାଇଛନ୍ତି କେତେ ସମୟ ନିଜ ଅଞ୍ଚଳର ସ୍ୱାର୍ଥ କଥା ଆଲୋଚନା କରୁଛନ୍ତି ବିରୋଧୀ ଦଳ କାରଣ ବିରୋଧୀ ଦଳ ଚାହିଁଲେ ଗଠନମୂଳକ ଆଲୋଚନା କରିବ ସରକାରଙ୍କୁ ଘେରିପାରିବ ସରକାରଙ୍କୁ ଅସୁବିଧାରେ ପକାଇ ପାରିବ ଏବଂ ସରକାରଙ୍କର ଦୋଷ ତ୍ରୁଟିକୁ ଲୋକଙ୍କ ସାମ୍ନାକୁ ନେବାର ମୁଖ୍ୟ ଦାୟିତ୍ୱ ହେଉଛି ବିରୋଧୀ ଦଳ ଯଦି ବିରୋଧୀ ଦଳ ଦୋଷ ତ୍ରୁଟିକୁ ନ ନେଇକି ଅନ୍ତତଃ ପକ୍ଷେ ଗୃହ କାର୍ଯ୍ୟକୁ ବନ୍ଦ କରିବାର ପ୍ରୟାସ ଜାରି ରଖିବ ବା ଏ ପ୍ରକାର ଗୋଟେ ହିଡ଼େନ୍ ଏଜେଣ୍ଡା ରହିବ ବିଭିନ୍ନ প্রসঙ্গ ডাইভর্ট করা ডাইলুট করা যদি চেষ্টা করি তাহলে ওড়শাবাসী পাখু বা যে নির্বাচিত করি পঠাইছেন সে পাখু কম মেসেজ যাব এ মেসেজ যাব কি না জানে না কিন্তু আশা করা যাই করাপারে যে ভারতীয় জনতা পার্টি এবং কংগ্রেস আভিমুখ্য বিধানসভার যা হচ্ছে এবং জাতীয় স্তরে যেভাবে ভাবে এ দলগুড় নিজের কথা রখুচি সংসদ ভিতরে এবং বিধানসভা ভিতরে লাগুছি যে দুইটি দল যদিও ভূমিকা অলগা অলগা রয়েছে কেউটিয়ে শাসক রয়েছে কেউটিয়ে বিধী রয়েছে কিন্তু আচরণ উচ্চারণ ঠিক একাভড়ি यु शेष कर पॉल स्टूडियो को नमस्कार